ନମସ୍କାର, ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଭାରତୀୟ ଧର୍ମ ପରମ୍ପରାରେ ଶିବ ଉପାସନା ବହୁ ପ୍ରାଚୀନ କାଳରୁ ପ୍ରଚଳିତ। ସଂସାରର ପ୍ରଧାନ ତ୍ରିଶକ୍ତି ମଧ୍ୟରେ ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା ଏବଂ ଶିବ ସଂହାରକର୍ତ୍ତା ରୂପେ ବିବେଚିତ। ଶିବ ମଙ୍ଗଳମୟ। ଆଶୁତୋଷ ଶିବଙ୍କୁ ଆରାଧନା କଲେ ଅସାଧ୍ୟ ସାଧନର ଫଳ ମିଳେ। ଶିବଙ୍କର ରୁଦ୍ର ରୂପରେ ତ୍ରିଭୁବନ ପ୍ରକମ୍ପିତ ହୋଇଉଠେ। ସେ ଯୋଗେଶ୍ୱର ଭୋଳାନାଥ, ସର୍ବଶକ୍ତିର ଆଧାର, ସମଗ୍ର ସଂସାରର ମହାସ୍ୱରୂପ, ସମଗ୍ର ସଂସାରର ମହାଶକ୍ତି ସ୍ୱରୂପ। ତେଣୁ ଦେବଦାନବ ସମସ୍ତେ ଶିବଶକ୍ତି ଆହରଣ ପାଇଁ ଶିବଙ୍କୁ ତପସ୍ୟା କରନ୍ତି। ବୈଦିକ ଯୁଗରୁ ଶିବ ଆରାଧନା ବିଧାନ ପ୍ରଚଳିତ ଥିବାର ଋଗ୍ବେଦରେ ଉଲ୍ଲେଖ ରହିଛି। ପୌରାଣିକ ଆଖ୍ୟାନ ଅନୁସାରେ ଏକଦା ବ୍ରହ୍ମା ବିଷ୍ଣୁଙ୍କ ମଧ୍ୟରେ କିଏ ବଡ଼ ବୋଲି ବିବାଦ ଉପୁଜିଲା। ବ୍ରହ୍ମା ନିଜକୁ ସୃଷ୍ଟିକର୍ତ୍ତା ରୂପେ ଏବଂ ବିଷ୍ଣୁ ନିଜକୁ ଜଗତର ପ୍ରଭୁ ରୂପେ ଶ୍ରେଷ୍ଠ ବୋଲି ଦାବି କଲେ। ଦୁହିଁଙ୍କ ମଧ୍ୟରେ ଏଥିନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ବ୍ରହ୍ମା ବିଷ୍ଣୁଙ୍କର ମହାସଂଗ୍ରାମ ସାରା ବିଶ୍ୱକୁ ଆଚ୍ଛାଦିତ କରିଦେଲା। ତ୍ରିପୁର କମ୍ପି ଉଠିଲା। ଦେବ ଦାନବଗଣ ଭୟଶଙ୍କିତ ହୋଇପଡ଼ିଲେ। ଶକ୍ତିଶାଳୀ ଦିବ୍ୟାସ୍ତ୍ରମାନଙ୍କର ଅଗ୍ନିସ୍ଫୁଲିଙ୍ଗରେ ସୃଷ୍ଟିର ବିନାଶ କାଳ ଉପଗତ ହେଲା। ଏପରି ଦୁଇଟି ମହାଶକ୍ତିକୁ ଯୁଦ୍ଧରୁ ନିବୃତ୍ତ କରାଇବାର ଶକ୍ତି ଅବା କାହାର ଅଛି? ଚତୁର୍ଦିଗରେ ହାହାକାର ପଡ଼ିଗଲା। ଦେବଗଣ କୈଳାସପୁରରେ ଦେବଦେବ ମହାଦେବକୁ ଆକୁଳ ପ୍ରାର୍ଥନା କଲେ। ଆଉ ମହାଯୋଗୀ ଶିବ ଯୋଗବଳରେ ସମସ୍ତ ଘଟଣା ଅବଗତ ହୋଇ ତତ୍କ୍ଷଣାତ୍ ସଂଗ୍ରାମ ସ୍ଥଳରେ ଏକ ଜ୍ୟୋତିସ୍ତମ୍ଭ ରୂପେ ଆବିର୍ଭୂତ ହେଲେ। ଏହି ଜ୍ୟୋତିର୍ମୟ ସ୍ତମ୍ଭରୁ ଉଦ୍ଭାସିତ ତେଜ ରଶ୍ମିର ପ୍ରଭାବରେ ବ୍ରହ୍ମା ବିଷ୍ଣୁଙ୍କର ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ରମାନ ନିଷ୍ପ୍ରଭ ହୋଇପଡ଼ିଲା। ଉଭୟ ବ୍ରହ୍ମା ବିଷ୍ଣୁ ଚକିତ ହୋଇଗଲେ। ଶଙ୍କି ଉଠିଲେ। ଜ୍ୟୋତିର୍ମୟ ସ୍ତମ୍ଭର ତେଜଦୀପ୍ତରେ ସଂଗ୍ରାମ ବନ୍ଦ ହୋଇଗଲା। ଦେବଦାନବଗଣ ଆନନ୍ଦରେ ଜୟ ଜୟ କରି ଜ୍ୟୋତିସ୍ତମ୍ଭର ସ୍ତୁତିଗାନ କଲେ। ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମା ଓ ଜଗତକର୍ତ୍ତା ବିଷ୍ଣୁ ସେହି ଜ୍ୟୋତିସ୍ତମ୍ଭର ଆଦି ଅନ୍ତ ଜାଣିବା ପାଇଁ ବିଷ୍ଣୁ ସ୍ତମ୍ଭର ନିମ୍ନ ଦେଶକୁ ଓ ବ୍ରହ୍ମା ଉର୍ଦ୍ଧ୍ୱ ଭାଗକୁ ଯାତ୍ରା କଲେ। ବିଷ୍ଣୁ ସ୍ତମ୍ଭର ନିମ୍ନ ଦେଶକୁ ଓ ବ୍ରହ୍ମା ଉର୍ଦ୍ଧ୍ୱ ଭାଗକୁ ଯାତ୍ରା କଲେ। ବିଷ୍ଣୁ ନିରାଶ ହୋଇ ଲେଉଟିଲେ। ବ୍ରହ୍ମା ମଧ୍ୟ ଜ୍ୟୋତିସ୍ତମ୍ଭର ଶୀର୍ଷ ଭାଗରେ ପହଞ୍ଚି ପାରିଲେ ନାହିଁ। ବ୍ରହ୍ମା ଦେଖିଲେ, ଉର୍ଦ୍ଧ୍ୱ ଭାଗରୁ ଏକ କେତକୀ ପୁଷ୍ପ ତଳକୁ ଖସି ଆସୁଛି। ତାକୁ ଜିଜ୍ଞାସା କରିବାରୁ କେତକୀ କହିଲା, ସେ ଜ୍ୟୋତିସ୍ତମ୍ଭ ଶିରମଣ୍ଡନ ନ କରି ଗ୍ରୀବା ଦେଶରୁ ଖସି ପଡ଼ୁଛି। ବ୍ରହ୍ମା ବିସ୍ମିତ ହେଲେ ଯେ ସେ ମଧ୍ୟ ସ୍ତମ୍ଭର ଗ୍ରୀବ ଦେଶରେ ପହଞ୍ଚି ପାରିନାହାନ୍ତି। କିନ୍ତୁ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ ପାଇଁ ସେ ସ୍ତମ୍ଭର ଶୀର୍ଷ ଦେଶରେ ପହଞ୍ଚିଥିବା କଥା ବିଷ୍ଣୁଙ୍କ ଆଗରେ ପ୍ରକାଶ କରିବା ପାଇଁ ମନସ୍ଥ କରି ସେଥିପାଇଁ କେତକୀ ପୁଷ୍ପକୁ ମିଥ୍ୟା ସାକ୍ଷୀ ଦେବା ପାଇଁ ପ୍ରବର୍ତ୍ତାଇଲେ। ଜ୍ୟୋତିସ୍ତମ୍ଭ ନିକଟରେ ବିଷ୍ଣୁ ବିନମ୍ରତାର ସହିତ ନିଜର ବିଫଳତା ପ୍ରକାଶ କଲେ। କିନ୍ତୁ ବ୍ରହ୍ମା ନିଜର ଗାରିମା ଦେଖାଇ ନିଜର ମିଥ୍ୟା ସଫଳତା ପ୍ରକାଶ କରିବା ସହିତ କେତକୀ ମଧ୍ୟ ମିଥ୍ୟା ସାକ୍ଷୀ ଦେଲା। ଜ୍ୟୋତିସ୍ତମ୍ଭ ମଧ୍ୟରୁ ତ୍ରିଲୋଚନ ଶିବ ଆବିର୍ଭୂତ ହେଲେ। ଶିବ ବିଷ୍ଣୁକୁ ଚାହିଁ କହିଲେ, ତୁମର ସତ୍ୟତା ପାଇଁ ମୁଁ ସର୍ବଦା ତୁମ ସହିତ ଅବସ୍ଥାନ କରିବି ଏବଂ ହରିହର ରୂପେ ପୂଜା ପାଇବି। କିନ୍ତୁ ମିଥ୍ୟାଚାରୀ ବ୍ରହ୍ମା ସଦାବେଳେ ଅପୂଜା ହୋଇ ରହିବେ। କେତକୀ ପୁଷ୍ପ ମଧ୍ୟ ତା'ର ମିଥ୍ୟାଚାର ପାଇଁ ଏଣିକି ମୋ ସେବାରେ ଲାଗିବ ନାହିଁ। ସେଇ ଦିନରୁ କେତକୀ ପୁଷ୍ପ ଶିବଙ୍କ ପୂଜାରେ ଲାଗେ ନାହିଁ। ମର୍ତ୍ତ୍ୟଲୋକରେ ଜ୍ୟୋତିର୍ଲିଙ୍ଗ ପୂଜା ପ୍ରଚଳନ ହୋଇ ଆସିଛି ସେଇ ଦିନରୁ ଏବଂ ଶିବଙ୍କୁ ହରିହର ରୂପେ ଆରାଧନା କରିବାର ବିଧି ପ୍ରଚଳିତ ଅଛି। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ନିଶ୍ଚୟ ଲାଇକ୍ ଏବଂ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। Thanks for watching.